ଶୁଭ ସକାଳ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଗପ। ଗପର ନାମ ହେଲା ସାବଧାନ ଘୋଡ଼ା। ଗୋଟେ ଘଞ୍ଚ ଅରଣ୍ୟ ଥିଲା। ସେହି ଜଙ୍ଗଲରେ ଏକ ସିଂହ ବାସ କରୁଥିଲା। ସିଂହ ବୁଢ଼ା ହୋଇଯାଇଥିଲା। ଏଥିପାଇଁ ସିଂହ ଆଉ ଶିକାର କରିବା ପାଇଁ ସକ୍ଷମ ନଥିଲା। ଶିକାର କରି ନପାରିବା ଯୋଗୁଁ ପ୍ରାୟତଃ ତାକୁ ଭୋକରେ ରହିବାକୁ ପଡୁଥିଲା। ଏହିପରି ସେ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲା। ସେ ଭାବିଲା ଯେ ମୁଁ ଏପରି କ'ଣ କରିପାରିବି, ଯାହାଦ୍ୱାରା ମୋତେ ପ୍ରତିଦିନ ଖାଦ୍ୟ ମିଳିଯିବ। ବହୁତ ଭାବିବା ପରେ ଶେଷରେ ସେ ଏକ ଉପାୟ ବାହାର କଲା। ସେହିଦିନ ପରେ ସିଂହ ସମସ୍ତ ପଶୁପକ୍ଷୀ ସହିତ ଭଲ ବ୍ୟବହାର କରିବା ଆରମ୍ଭ କରିଦେଲା। ସେ ଜଙ୍ଗଲରେ ବୁଲିବା ସମୟରେ କୌଣସି ଜୀବଜନ୍ତୁର କ୍ଷତି କରୁନଥିଲା। ସିଂହ ଯେତେବେଳେ ପଶୁପକ୍ଷୀମାନଙ୍କୁ ଗୋଷ୍ଠୀରେ ଦେଖୁଥିଲା, ସେ ସେମାନଙ୍କ ସମ୍ମୁଖକୁ ଯାଉନଥିଲା। କିନ୍ତୁ ସେ କୌଣସି ପଶୁକୁ ଏକୁଟିଆ ଦେଖିଲେ ତା ନିକଟକୁ ଯାଇ ମିଠା ମିଠା କଥା କହୁଥିଲା। ଧୀରେ ଧୀରେ ନିଜର ମଧୁର ବ୍ୟବହାର ଦ୍ୱାରା ପଶୁମାନଙ୍କ ସହିତ ବନ୍ଧୁତା ସ୍ଥାପନ କଲା। ପଶୁମାନଙ୍କ ମନ ମଧ୍ୟରେ ସିଂହ ପ୍ରତି ଯେଉଁ ଡର ଭାବନା ଥିଲା, ତାହା ଧୀରେ ଧୀରେ କମିବାକୁ ଲାଗିଲା। ଯଦିଓ ସିଂହ ପଶୁମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରୁଥିଲା, କିନ୍ତୁ କୌଣସି ଜନ୍ତୁଙ୍କୁ ଯଦି ଏକୁଟିଆ ପାଉଥିଲା, ତା ଉପରକୁ ଝପଟି ପଡ଼ି ମାରି ଖାଇଦଉଥିଲା। ଦିନେ ସିଂହ ଜଙ୍ଗଲରେ ଖାଦ୍ୟ ଖୋଜୁଥିଲା। ବହୁତ ସମୟ ଏପଟ ସେପଟ ବୁଲିବା ପରେ ତାକୁ ଏକ ଘୋଡ଼ା ଦେଖାଦେଲା। ଘୋଡ଼ାଟି ଛୋଟେଇକି ଚାଲୁଥିଲା। ସିଂହ ଘୋଡ଼ା ନିକଟକୁ ଗଲା ଓ ତା ସାଙ୍ଗରେ କଥା ହେଲା। ସିଂହ କହିଲା, ମୋର ସାଙ୍ଗ, ମୋ ପାଖରେ ଏକ ଯାଦୁ ଔଷଧ ଅଛି, ଯାହାଦ୍ୱାରା କି ଯେକୌଣସି ପ୍ରକାରର ରୋଗ ଦୂର ହୋଇପାରିବ। ତୁମର ଯଦି କିଛି ଅସୁବିଧା ଅଛି, ତେବେ ମୋତେ କୁହ। ଘୋଡ଼ା ନିଜ ଗୋଡ଼ର ଖୁରା ଦେଖାଇ କହିଲା, ମୋର ଖୁରାରେ ବହୁତ କଷ୍ଟ ହେଉଛି। ଯଦି ତୁମ ଔଷଧର ଯାଦୁ ଦ୍ୱାରା ମୋର ଗୋଡ଼ ଠିକ୍ ହୋଇଯିବ, ତେବେ ଏହା ମୋ ପାଇଁ ବହୁତ ଖୁସିର ବିଷୟ। ତୁମେ ଶୀଘ୍ର ସେହି ଔଷଧର ନାମ କୁହ। ସିଂହ ମନରେ ଏହା ଭାବି ବହୁତ ଖୁସି ହୋଇଗଲା ଯେ ତାକୁ ଶିକାର ମିଳିଗଲା। ସେ ଘୋଡ଼ା ଉପରେ ଆକ୍ରମଣ କରିବା ପାଇଁ ଭାବିଲା। ସେ କହିଲା, ମୋତେ ତୁମର ଗୋଡ଼ ଦେଖାଅ। ସେ ଘୋଡ଼ାର ପଛକୁ ଯାଇ ଖୁରାକୁ ଦେଖିବାର ଅଭିନୟ କଲା। ଘୋଡ଼ାର ଖୁରାକୁ ଦେଖୁ ଦେଖୁ ସେ ହଠାତ୍ ଘୋଡ଼ା ଉପରକୁ ଝାମ୍ପି ପଡ଼ିଲା। ଘୋଡ଼ାଟି ଚତୁର ଥିଲା। ସେ ସିଂହର ଦୁଷ୍ଟ ବ୍ୟବହାର ବିଷୟରେ ଜାଣିଥିଲା। ଏଥିପାଇଁ ସେ ପୂର୍ବରୁ ସାବଧାନ ଥିଲା। ସେ ନିଜର ସବୁ ବଳ ଲଗାଇ ପଛ ଗୋଡ଼ରେ ସିଂହର ମୁହଁକୁ ଜୋରରେ ଏକ ଗୋଇଠା ମାରିଲା। ସିଂହ ଜୋରରେ ପଛରେ ପଡ଼ିଗଲା। ସିଂହ ପଡ଼ିଯିବା ମାତ୍ରେ ଘୋଡ଼ା ସେଠାରୁ ଦୌଡ଼ି ପଳାଇଲା। ଆଉ ନୂଆ ନୂଆ ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।